ସୋ କଂଗ୍ରାଚୁଲେସନ୍ ଡିୟର୍, ଥ୍ୟାଙ୍କ ୟୁ ସାର୍। ସୋ ରେକର୍ଡ ପାଇଁ ନିଜର ନାଁ ଆଉ ତମେ କୋଉ ଏକ୍ଜାମ୍ କ୍ୱାଲିଫାଇ କରୁଛ ସେଇଟା କୁହ। ସାର୍ ମୁଁ ଆଶୁତୋଷ ମହାନ୍ତି, ମୁଁ IBPS କ୍ଲର୍କ କ୍ଲିୟର କରିଛି ସାର୍ ଏଇ ବର୍ଷ। ଓକେ, ଆଉ ଆଶୁତୋଷ, ଗ୍ରେଟ୍ ଟୁ ନୋ ଦ୍ୟାଟ। ତ ପ୍ରଥମେ କୁହ କି ତମେ ପ୍ରିପାରେସନ୍ ତମେ ଯେଉଁ କରୁଥିଲ କେବେଠୁ କରୁଥିଲ ପ୍ରିପାରେସନ୍ ଆଉ କେଉଁଠୁ କରୁଥିଲ? ସାର୍ ଫେବୃଆରୀ ମାସରେ ମୁଁ ଜଏନ୍ କରିଥିଲି, ଲାଷ୍ଟ ଇୟର୍ ଫେବୃଆରୀ ମାସରେ ବାଣିକ ଜଏନ୍ କଲା ପରେ ହିଁ ମୁଁ ପ୍ରିପାରେସନ୍ ଷ୍ଟାର୍ଟ କରିଥିଲି। ସାର୍ ମାନଙ୍କ ଗାଇଡ଼ାନ୍ସ ଫଲୋ କରିକି ଆଜି ଏଇଠି ପହଞ୍ଚିଛି। ସାର୍ ରେଗୁଲାର ବ୍ୟାଚ୍ର ଥିଲ ନା ୱିକେଣ୍ଡ ବ୍ୟାଚ୍ର ଥିଲା? ରେଗୁଲାର ବ୍ୟାଚ୍ ସାର୍, ଡେଲି କ୍ଲାସ୍ ହେଉଥିଲା, 6:30 to 8:30 କ୍ଲାସ୍ ଥିଲା। ଓକେ, ବ୍ୟାଚ୍ର ଏଇଟା କୋଉ ବ୍ୟାଚ୍ର ଥିଲ? CE1 ସାର୍। CE1, ଓକେ ଗୁଡ୍। ତ ତମ ଷ୍ଟ୍ରାଟେଜି କ'ଣ ଥିଲା ପାଠ ପଢ଼ାର? ସେଇଟା ପ୍ରତିଦିନର ରେଗୁଲାର ଷ୍ଟ୍ରାଟେଜି ଗୋଟେ ଯଦି କ୍ଲାସ୍ ପରେ ମୁଁ ପଚାରିବି, କ୍ଲାସ୍ ପରେ କ'ଣ ଷ୍ଟ୍ରାଟେଜି ଥିଲା? ଫାର୍ଷ୍ଟରୁ 3 ମାସ ଯାଏଁ କୋର୍ସରେ ଯାହା ପଢ଼ା ହେଉଥିଲା ସେଇ କୋର୍ସ ହିଁ ଫଲୋ କରୁଥିଲୁ। ଯଦି ସାର୍ କ୍ଲାସ୍ରେ ପଜଲ୍ ପଢ଼େଇଲେ ତ ପଜଲ୍ ହିଁ ଆମେ କରୁଥିଲୁ। 3 ମାସ ପରେ ସାର୍ ମାନେ କହିଲେ ମକ୍ ଦେବା ଷ୍ଟାର୍ଟ କରିବାକୁ, ତାପରେ ଡେଲି ଗୋଟେ ଗୋଟେ ମକ୍ ଦେଉଥିଲୁ ପ୍ରିଲିମ୍ସର, ତାକୁ ଆନାଲାଇଜ୍ କରୁଥିଲୁ ଆଉ ଯେଉଁ ସବଜେକ୍ଟରେ ୱିକ୍ ଅଛୁ ତାକୁ ଅଧିକା ସ୍ପେଶିଆଲି ପ୍ରାୟୋରିଟି ଦେଉଥିଲୁ। ସେତିକି ହିଁ ଥିଲା, ଅଧିକା କିଛି ଏତେ। କିଛି ସବଜେକ୍ଟ ସ୍ପେସିଫିକ୍ ଥିଲା କି ପ୍ରିପାରେସନ୍ ନା ଓଭରଅଲ୍ ଯାହା ଥିଲା ସେତିକି? ନାଇଁ ସାର୍, ଓଭରଅଲ୍ ଥିଲା। କରେଣ୍ଟ ଆଫେୟାର୍ସକୁ ଟିକେ ଅଧିକା ପ୍ରାୟୋରିଟି ଦିଆହେଉଥିଲା, ବାକି ସବୁ ସମାନ ହିଁ ଥିଲା। ଆଉ ଟେଷ୍ଟ ସିରିଜ୍ ଘରେ ଆଟେଣ୍ଡ କରୁଥିଲ ନା ଖାଲି ଷ୍ଟଡି ମେଟେରିଆଲ ଯେତିକି ବାଣିଥିଲା ତା ଉପରେ ଅଧିକା ଇଏ ଥିଲା? ସେଇ ଫାର୍ଷ୍ଟ 3 ମାସ ଷ୍ଟଡି ମେଟେରିଆଲ ଉପରେ ଅଧିକା ଫୋକସ୍ ଥିଲା, ତାପରେ ଧୀରେ ଧୀରେ ମକ୍ ଉପରକୁ ଫୋକସ୍ ଗଲା, ଟେକ୍ସଟ ବୁକ୍ର ମକ୍ ଦେଉଥିଲି ସାର୍। ଓକେ, ଆଉ ତ ତମ ଯଦି ମୁଁ କହିବି ପ୍ରିପାରେସନ୍ର କିଛି ଖାସ୍ ପଏଣ୍ଟ ଯଦି ତମେ କହିବାକୁ ଚାହିଁବ ନିଜ ବିଷୟରେ, ୟୁ କ୍ୟାନ୍ ସେୟାର୍ ଦ୍ୟାଟ୍, ସେଇଟା ନିଜ ବିଷୟରେ କହିପାରିବ। କନ୍ସିଷ୍ଟେନ୍ସି ମେଣ୍ଟେନ୍ କରିବାକୁ ଚାହିଁବ। ମୁଁ ଯେଉଁମାନେ ଆଗକୁ ଇଚ୍ଛା ରଖିଛନ୍ତି ପାଇବା ପାଇଁ ଏକ୍ଜାମ୍, ତ ମୁଁ ତାଙ୍କୁ କହିବାକୁ ଚାହିଁବି କନ୍ସିଷ୍ଟେନ୍ସି ମେଣ୍ଟେନ୍ କରିବାକୁ ପଡ଼ିବ। ଏମିତି ନାହିଁ କି ଆଜି ମକ୍ ଦେବିନି କାଲି ଦେଇଦେବି, ସେମିତି କଲେ ହେଇପାରିବନି। ଡେଲି ଗୋଟେ ଗୋଟେ ମକ୍ ଦେଇକି ସାର୍ମାନଙ୍କ ଗାଇଡ଼ାନ୍ସ ସହିତ ଗଲେ ହେଇଯିବ। ଆଚ୍ଛା, ସୋ ଡିଆର ଆଶୁତୋଷ, ତମର ଡେଲି ରୁଟିନ୍ କ'ଣ ଥିଲା ସେୟାର କ'ଣ ଆମ ପିଲାଙ୍କ ସହିତ ସେୟାର କର, ତାକି ତମେ ମର୍ଣ୍ଣିଂରୁ ଇଭିନିଂ ପର୍ଯ୍ୟନ୍ତ କେମିତି ଫଲୋ କରୁଥିଲ ନିଜର ପାଠପଢ଼ା ଆଉ ବାକି ଜିନିଷ? ସାର୍ ମୋର ଷ୍ଟଡି ସକାଳ 7:00 ଷ୍ଟାର୍ଟ ହେଉଥିଲା, 7:00 to 8:00 କରେଣ୍ଟ ଆଫେୟାର୍ସ ପଢ଼ୁଥିଲି, ତାପରେ 8:30 to 8:30 ପର୍ଯ୍ୟନ୍ତ ନ୍ୟୁଜ୍ ପେପର୍ ଆର୍ଟିକଲ୍ ଦ ହିନ୍ଦୁରୁ, ପ୍ରଥମେ ଟାଇମ୍ସ ଅଫ୍ ଇଣ୍ଡିଆରୁ ପଢ଼ୁଥିଲି, ତାପରେ ଧୀରେ ଧୀରେ ଇଂଲିଶ ଷ୍ଟ୍ରଙ୍ଗ ହେଲା ପରେ ଦ ହିନ୍ଦୁ ପ୍ରିଫର୍ କଲି, ତାପରେ ପୁଣି 10:00 ମକ୍ ଦେଉଥିଲି, 10:00 to 11:00 ମକ୍ ଦେଉଥିଲି, ସେଇଟାକୁ ଆନାଲାଇଜ୍ କରୁଥିଲି 12 ଯାଏଁ। ସେକେଣ୍ଡ ହାଫ୍ରେ ବି ପୁଣି ଯେଉଁ କୋଶ୍ଚିନ୍ ଗୁଡ଼ା ତା ଦେହରେ ଛାଡ଼ି ଦେଇଥାଏ ମକ୍ରେ, ସେଇଟାକୁ ଆନାଲାଇଜ୍ କରେ। 6:30 to 8:30 କ୍ଲାସ୍ ରହୁଥିଲା, କ୍ଲାସ୍ ପରେ ଯାଇକି ପୁଣି କରେଣ୍ଟ ଆଫେୟାର୍ସ ରିଭାଇଜ୍ କରୁଥିଲି ଆଉ ନେକ୍ସଟ ଦିନ କ'ଣ କ'ଣ କରିବାର ଅଛି ତା'ର ଗୋଟେ ଟୁ ଡୁ ଲିଷ୍ଟ କରୁଥିଲି। ତ ତମର ଏଇଟା ଫାର୍ଷ୍ଟ ଆଟେମ୍ପ୍ଟ ଥିଲା ନା ଆଠୁ ଆଗରୁ ବି ଦେଇଛ? SBI କ୍ଲର୍କ ଆଟେମ୍ପ୍ଟ କରିଥିଲି, ଆଉ SBI PO, IBPS PO ଆଣ୍ଡ IBPS କ୍ଲର୍କ। SBI କ୍ଲର୍କରେ ପ୍ରିଲିମ୍ସରେ କଟିଥିଲି, SBI PO ମେନ୍ସ ଆଟେଣ୍ଡ କରିଥିଲି କିନ୍ତୁ ଇଣ୍ଟରଭ୍ୟୁ ହେଇନଥିଲା। IBPS PO ରେ ଇଣ୍ଟରଭ୍ୟୁ ଦେଇଥିଲି ଆଉ ଫାଇନାଲ କଟ୍ ଅଫ୍ରେ 0.5 କଟିଯାଇଥିଲି, IBPS କ୍ଲର୍କଟି କ୍ଲିୟର କରିଛି। ଓକେ, ଷ୍ଟଡି ମେଟେରିଆଲ ତମେ କେଉଁଟା ପ୍ରେଫର କରୁଥିଲ? ଷ୍ଟଡି ମେଟେରିଆଲ ସାର୍ ବାଣିକ୍ର ହିଁ ବେଷ୍ଟ ଥିଲା, ବାଣିକ୍ର ଷ୍ଟଡି ମେଟେରିଆଲ। ଓକେ, ଲାଷ୍ଟ କ୍ୱେଶ୍ଚିନ୍, ଯେହେତୁ ତମେ ଆଗରୁ ଟିକେ ଆନ୍ସର୍ କରିଛ, ତଥାପି ପଚାରିବି କି ଯେଉଁମାନେ ଆସ୍ପିରାଣ୍ଟ ଅଛନ୍ତି ଫ୍ୟୁଚର, ତାଙ୍କ ବିଷୟରେ ତାଙ୍କୁ କିଛି ଆଡ଼ଭାଇସ୍ ଦିଅ। ଯଦି ବାଣିକ୍ରେ ପଢ଼ୁଛନ୍ତି ତାହେଲେ ସାର୍ମାନଙ୍କ ଗାଇଡ଼ାନ୍ସ ଅଛି, ପରଫେକ୍ଟଲି ଅଛି, ସାର୍ ଯାହା କହୁଛନ୍ତି ସେଇଟା ଫଲୋ କର ଆଉ ମକ୍ ଦିଅ, କନ୍ସିଷ୍ଟେନ୍ସି ମେଣ୍ଟେନ୍ କରିକି ମକ୍ ଦେଲେ ହେଇଯିବ। ତ ଥ୍ୟାଙ୍କ ୟୁ ଆଶୁତୋଷ, କଂଗ୍ରାଚୁଲେସନ୍।